ରାତି 11ଟାରେ ବୋଉ ଆଉ ମୁଁ ମିଶିକି ଏତେ ସାରା ରୋଷେଇ କାହିଁକି କଲୁ ଆଗକୁ କହୁଛି ଚାଲନ୍ତୁ ଦେଖିବା। ଠାକୁର ଆଜି କାହାଙ୍କୁ ଭୋଗ ଖାଇବାକୁ ଆସିବୁ ବୋଲି 2ଟା ରାତିରୁ ଉଠି ଝୋଟି ପକେଇ ଭୋଗ ସଜାଡ଼ି ରଖିଦେଇଥିଲି। ଠାକୁରଙ୍କୁ ଅପେକ୍ଷା କରି ବସିଥିଲି। ଆମ ଘରଟି ଠାକୁର ଆସିଲା ବେଳକୁ 3:30 ବାଜି ଯାଇଥିଲା। ତାପରେ ଭୋଗ ପୂଜା ହେଲା। ସକାଳ ହେଲା ପରେ ଆମ ପେଟ ପୂଜା ପାଳି ଆସିଲା। ସାତ୍ବିକ ଭୋଜନରେ ପୁରା ପ୍ଲେଟ ସଜା ହେଇଥିଲା। ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗୁଛି, ସେଥିପାଇଁ ସେଇ ଦିନ ପୁରା ଅନ୍ନ ଗ୍ରହଣ ନିଷେଧ ଅଛି। ସେଥିପାଇଁ ରାତି 11ଟାରେ ବୋଉ ଆଉ ମୁଁ ପୁରୀ ବନେଇ ରଖିଥିଲୁ। ପୁରୀକୁ ଅଧା ବେଲା ଛାଡ଼ି ପଳେଇ ଆସିଥିଲୁ। ରାଧାମୋହନ ଠାକୁର ଆସିଥିଲେ, ଭୋଗ ପରସି ସଜେଇ ଦେଇଥିଲି ଭୋଗ ପୂଜା କରିବାକୁ। ଭୋଗ ପୂଜା ସରିବା ପରେ ବାକି ଯାହା ପୁରୀ ଥିଲା ସବୁତିକ ଛାଣିଦେଲି। ଏଇଟା ଲାଷ୍ଟ ପୁରୀ ଥିଲା। ପୁରୀ ସାଙ୍ଗରେ ଖାଇବାକୁ ଦିଦି ରାତି 3ଟାରୁ ଉଠି ଘୁଗୁନି ତରକାରୀ, ଆଳୁ କଷା ଆଉ ମୋ ଫେଭରେଟ ସେମିଆ ବନେଇ ଦେଇଥିଲା। କାହିଁକି ନା ଆଉ 6ଟା ପରେ ରୋଷେଇ ନିଷେଧ। ଆଉ ଏ ଗରମ ଗରମ ଖାଇବା ଆଉ ମୋ ଫେଭରେଟ ଖାଇବାକୁ ଦେଖିକି ମୁଁ ତ ଆଉ ରହିପାରିନଥିଲି। ସକାଳ 6ଟାରୁ ମୋର ଖାଇବା ଶେଷ କରିଦେଇଥିଲି। ମୁଁ ତ ଚାଲିଲି ଖାଇବାକୁ। ରହୁଛି, ଦେଖାହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।